ରାଷ୍ଟ୍ରପତିଙ୍କୁ ଭେଟିକି ତ ବହୁତ ଭଲ ଲାଗିଲା। ଦେଶର ପ୍ରଥମ ନାଗରିକ, ଆମ ଓଡ଼ିଶା ମାଟିରେ ଗର୍ବ ଆଉ ଗୌରବ, ତାଙ୍କୁ ଭେଟିକି ତ ବହୁତ ଖୁସି ଲାଗିଲା। ଅତୁଟ ବନ୍ଧନ ବିଷୟରେ ଏଇଟା କହିବି ଯେ ଅତୁଟ ବନ୍ଧନ ଅଭାବୀ ମେଡ଼ିକାଲ ଛାତ୍ରଛାତ୍ରୀମାନଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦେଉଛି। ତ ଯେଉଁ ଫାଇନାନ୍ସିଆଲ ଷ୍ଟ୍ରେସ୍ ଥାଏ ସେଇଟା ସେ ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କ ମୁଣ୍ଡରୁ ହଟେଇ ଦେଉଛନ୍ତି। ଆଉ ଆମେ ବି ଚାହିଁବୁ କି ଆମେ ଯେତେବେଳେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ହେବୁ, ଆମେ ବି ଜଣ ଜଣଙ୍କୁ ଯେଉଁମାନେ ଅଭାବୀ ଛାତ୍ରଛାତ୍ରୀ ଅଛନ୍ତି ଆମେ ବି ତାଙ୍କୁ ଫାଇନାନ୍ସିଆଲ ହେଲ୍ପ ଯୋଗାଇ ଦେବୁ, ତାକି ତାଙ୍କୁ ବି ଆଉ ବର୍ଡ଼ନ ସାଜିବନି ଟଙ୍କା ଡାକ୍ତରୀ ପଢ଼ିବା ଆଗରେ। ଆକ୍ଚୁଆଲି ମାନେ ଏମିତି ସ୍ୱପ୍ନ ବି ନାହିଁ କି କେମିତି ଆସିକି ସାଧାରଣ ଲୋକ ହେଇକି ପ୍ରେସିଡେଣ୍ଟଙ୍କୁ ମିଟିଂ କରିପାରିବୁ। ତ ସାର୍ଙ୍କ ଥ୍ରୁରୁ କଲୁ, ପ୍ରୀତି ସୁଭାଷ ସାର୍ ଆମର ଅତୁଟ ବନ୍ଧନର ଯେ ଫାଉଣ୍ଡର ଅଛନ୍ତି ମେନ୍, ତ ତାଙ୍କ ଥ୍ରୁରୁ ଆସିଲୁ ମାନେ ବହୁତ ଏକ୍ସାଇଟେଡ୍ ଥିଲୁ କି ମାନେ ଫାର୍ଷ୍ଟ ଟାଇମ୍ ପ୍ରେସିଡେଣ୍ଟଙ୍କୁ ମିଟିଂ କରିବାକୁ ଯାଉଛୁ, ଆଉ ପ୍ରେସିଡେଣ୍ଟ ବି ଆମର ମାନେ ଓଡ଼ିଶାରୁ ମୟୂରଭଞ୍ଜରୁ ଉଠିକି ମାନେ ପୁରା ପୁରା ମାନେ ପ୍ରେସିଡେଣ୍ଟ ହେବାର ମାନେ ଗୋଟେ ପୁରା ଗର୍ବ ଆମର ସେ। ତ ତାଙ୍କୁ ମାନେ ମିଟିଂ କରିବାର ବହୁତ ଏକ୍ସାଇଟମେଣ୍ଟ ଥିଲା, ଆସିକି ମିଟିଂ କଲୁ, ବହୁତ ଭଲ ବି ଲାଗିଲା। ମ୍ୟାମ୍ ବି ଆମ ସହ କଥା ହେଲେ, ନ୍ୟାସନାଲ ଆନ୍ଥମ୍ ଗାଇଲୁ ବି ମ୍ୟାମ୍ଙ୍କ ସହ। ତ ମାନେ ମ୍ୟାମ୍ ବି ବହୁତ ପ୍ରେରଣା ଦେଲେ କି ଭଲ ମଣିଷ ହେବ, ଏମିତି ତମେ ବି କାହାକୁ ସାହାଯ୍ୟ କରିବ। ଆମର ବି ଏମିତି ଅଛି କି ମାନେ ଯଦି ଆମେ ସାହାଯ୍ୟ ପାଇଛୁ ତ ଆମେ ବି ବଡ଼ ହେବୁ, ଆମେ ବି ଡକ୍ଟର ହେବୁ, ତ ଆମେ ଫାଇନାନ୍ସିଆଲି ଷ୍ଟେବୁଲ୍ ହେଇଯିବୁ, ତ ଆମେ ବି ବହୁତ ସାରା ପିଲାଙ୍କୁ ମାନେ ଯେଉଁମାନେ ମାନେ ନିଡ଼ି ଥିବେ ତାଙ୍କୁ ପାଠ ପଢ଼େଇବୁ, କେତେବେଳେ ଏକ୍ସାଇଟମେଣ୍ଟ ହେବ କି ଭଲ କାମ କରୁଛୁ, ସେମାନେ ବି ଜୀବନରେ ଆଗକୁ ବଢ଼ିପାରିବେ। ତ ଏତିକି ବସ୍ ବହୁତ ଖୁସି ଲାଗିଲା। ମାନେ ରାଷ୍ଟ୍ରପତି ସେଇଆ ହିଁ କହୁଛି କି ଏତେ ଛୋଟ ଜାଗାରୁ ଉଠିକି ଏତେ ବଡ଼ ଜାଗାକୁ ଯିବା, ସେଇଟା ଆମକୁ ବହୁତ ପ୍ରେରଣା କରୁଛି କି ଆମେ ବି ଯେତିକି ଛୋଟରୁ ଉଠିକି ବହୁତ ବଡ଼ କରିପାରିବୁ। ମାନେ ଯେମିତି ଆମେ ମାନେ ବହୁତ ୱେଲ୍ ଟୁ ଡୁ ଫ୍ୟାମିଲିରୁ ନୁହଁ, ପୁଅର ପିପୁଲ ଆମେ, ତ ମାନେ ଆମ ପାଇଁ ସ୍ୱପ୍ନ ଦେଖିବା ବି ବହୁତ କଷ୍ଟ କି ଆମେ ଡକ୍ଟର ହେବୁ। ଆଉ ମାନେ ଯଦି ବି ପରିଶ୍ରମ କରିକି ନିଟ୍ କ୍ଲିୟର କରିକି MBBSରେ ଆଡ଼ମିସନ ନେଲୁ, ଦେନ୍ MBBSର ଏକ୍ସପେନ୍ସେସ୍ ଏତେ କି ବହି ମାନେ କୋଚିଂ ଯାହା ବି ମାନେ ଖାଦ୍ୟ କପଡ଼ା ସବୁ ବହୁତ ସାରା। ହଁ, ତ ମାନେ ସେଇଥିପାଇଁ ଆମେ ବହୁତ ହଇରାଣ ହେଉଥିଲୁ କି କେମିତି କ'ଣ କରିବୁ। ବାପା ମାଆ ମାନେ ବହୁତ ହଇରାଣ ହେଉଥିଲୁ କି ଲୋନ୍ ନେବୁ, ଏଜୁକେସନ୍ ଲୋନ୍ ମାନେ ଅଛି, ବାକି ଏଜୁକେସନ୍ ଲୋନ୍ ନେବାରେ ବି ବହୁତ ସାରା ପ୍ରୋସେସ୍ ଥାଏ। ତ ଫିର୍ ବି ସାର୍ ଆମକୁ ବହୁତ ହେଲ୍ପ କଲେ, କେମିତି ଆସିକି ମାନେ ମସିହା ଭଳି ଆସିକି ଆମ ପାଖେ ପହଞ୍ଚିଗଲେ ସତ କହିବାକୁ ଗଲେ। ତ ମାନେ ସେଇଟା ଆଜି ଆମେ ରାଷ୍ଟ୍ରପତିଙ୍କ ସହ ଆମ ଷ୍ଟୋରିକୁ କୋରିଲେଟ୍ କରିପାରୁଥିଲୁ। ସେ ମାନେ ଏତେ ମାନେ ଛୋଟ ପୁରା ବିନ୍ଦୁରୁ ଉଠିକି ପୁରା ମାନେ ସମୁଦ୍ର ଯେମିତି ଗୋଟେ ମାନେ ଡ୍ରପ୍ରୁ ପୁରା ସମୁଦ୍ର କରିଲେ, ତ ସେମିତି ଆମେ ଅଛୁ କି ଏତିକି ଛୋଟ ପରିବାରରୁ ଉଠିକି ଆମେ ଗୋଟେ ବହୁତ ବଡ଼ ପରିବାର ଯିବୁ। ଆମେ ବି ବହୁତ ସାରା ମାନେ ଏମିତି ଚେନ୍ ରିଆକ୍ସନ୍ ହେବ, ସେମାନେ ଆମକୁ ହେଲ୍ପ କଲେ ଆମେ ସେମିତି କିଛି ପିଲାଙ୍କୁ ହେଲ୍ପ କରିବୁ, ସେମାନେ ଆଉ କିଛିକୁ ହେଲ୍ପ କରିବେ, ତ ଏମିତି ପୁରା ସ୍ପ୍ରେଡ୍ କରିବାର ଇଚ୍ଛା ଅଛି।